ମାନଙ୍କର ପ୍ରଭୁ ବୋଲି କରି କାହିଁକି କହୁଛନ୍ତି? ଯୀଶୁ ଗୋଟେ ପ୍ରଭୁ ନୁହନ୍ତି, କିନ୍ତୁ ସେ ପ୍ରଭୁ ମାନଙ୍କର ପ୍ରଭୁ। ସିଏ ଗୋଟେ ଦେବ ନୁହନ୍ତି, କିନ୍ତୁ ଦେବମାନଙ୍କର ଦେବ। ହାଲେଲୁୟା। ସେ ରାଜା ନୁହନ୍ତି, ମାତ୍ର ରାଜା ମାନଙ୍କର ରାଜା। ସେ ଶାନ୍ତିର ରାଜା ମଧ୍ୟ। ହାଲେଲୁୟା। ତେବେ ସେ ମହାମହିମ ପ୍ରଭୁ, ସେ ସର୍ବୋପରି ପରମେଶ୍ୱର, ସେ ସର୍ବ ଉତ୍କୃଷ୍ଟ ପରମେଶ୍ୱର, ସେ ଅତ୍ୟନ୍ତ ମହାନ ପ୍ରଭୁ। ତାଙ୍କର ମହାନତାକୁ ଆମେ କ'ଣ କହିବା? ତାଙ୍କର ମହାନତା ବିଷୟରେ ଆମେ କ'ଣ ବର୍ଣ୍ଣନା କରିବା? ଏମିତିକୁ କବି ନାହାନ୍ତି ଯେ କି ତାଙ୍କର ମହାନତା ବିଷୟରେ ଲେଖିପାରିବେ ନା ଆମେ କହିପାରିବା। ହାଲେଲୁୟା। ତ ଏ ବିଷୟ ଆମେ ବାର ବାର ଶୁଣିଛୁ ଯେ ଯୀଶୁ ଖ୍ରୀଷ୍ଟ ପ୍ରଭୁମାନଙ୍କର ପ୍ରଭୁ ବୋଲି ଆମେ ବହୁତ ଥର ପ୍ରାର୍ଥନା ବି କରୁଛୁ। ମୁଁ ଆଶା କରୁଛି ଏ ବାକ୍ୟ ଶୁଣିଲା ପରେ ଆମର ଯେଉଁ ଶବ୍ଦ ଆମେ କହୁଛୁ ଯେ ଯୀଶୁ ଖ୍ରୀଷ୍ଟ ପ୍ରଭୁମାନଙ୍କର ପ୍ରଭୁ ବୋଲି କରି, ଏଇ ଶବ୍ଦକୁ ୟୁଜ୍ କଲାବେଳେ ଆମକୁ ଟିକେ ଖୁସି ଲାଗିବ। ଆଜି ଆମେ ବାକ୍ୟ ଶୁଣିଲା ପରେ ଆମେ ଯେତିକି ବେଳେ କହିବା ପ୍ରଭୁମାନଙ୍କର ପ୍ରଭୁ ସେ ବୋଲି ଗାଇବା ବୋଲି କରି କହିଲେ, ଆଜି ବାକ୍ୟ ଶୁଣିଲା ପରେ ଆମକୁ ଏମିତି ଲାଗିବ ଯେ ବାସ୍ତବରେ ଆମେ ଯେଉଁ ପ୍ରଭୁଙ୍କର ଉପାସନା କରୁଛୁ, ଯାହା ପାଇଁକି ଆମେ 40 ଦିନ ପ୍ରାର୍ଥନା ଉପବାସରେ ପ୍ରାର୍ଥନା କରୁଛୁ, ତ ଆମକୁ ସତରେ ହିଁ ସୁନ୍ଦର ଲାଗିବ, ଗୋଟେ ସୁନ୍ଦର ମେହସୁସ ହେବ ଯେ ବାସ୍ତବରେ ଯେଉଁ ପ୍ରଭୁଙ୍କର ଆମେ ଉପାସନା କରୁଛୁ, ସେ ବାସ୍ତବରେ ପ୍ରଭୁମାନଙ୍କର ପ୍ରଭୁ। ହାଲେଲୁୟା। ତେବେ ସେ ବାକ୍ୟ ପଢ଼ିବା ପୂର୍ବରୁ ମୁଁ କହିଲି ମାର୍କ ପୁସ୍ତକରୁ ମୁଁ କହିବି। ତ ସେ ଆମ ସେ ପଦ ପଢ଼ିବା ପୂର୍ବରୁ ଆହୁରି କେତେଟା କଥା କହିବା ପାଇଁ ଚାହିଁବି। ଏ ସଂସାରକୁ ଯଦି ଆମେ ଅନେଇବା ବୋଲେ ବେଶୀ ଲୋକ ପ୍ରଭୁକୁ ଖୋଜିବା ପଛରେ ବାୟା ହେଇଛନ୍ତି। ଯେଉଁଠି କିଛି ଦେଖିବେ ସେଠି କ'ଣ କରୁଛନ୍ତି, ସେଟାକୁ ପ୍ରଭୁ ବୋଲି କରି ମାନି ଦେଉଛନ୍ତି। ଦେଖ, ବାଇବଲ ଆମକୁ ଏମିତି କହୁଛି, ଯୀଶୁଙ୍କୁ ଜାଣିବା ବହୁତ ଉତ୍ତମ ବିଷୟ। ଯୀଶୁଙ୍କୁ ଜାଣିବା ହିଁ କ'ଣ ଅନନ୍ତ ଜୀବନ ଅଟେ। ପୁଣି ତ ଯୀଶୁଙ୍କୁ ଜାଣିବାଟା ପ୍ରଭୁ ଭାବରେ ଯଦି ଜାଣିବା, ତେବେ ଆମେ ଅନନ୍ତ ଜୀବନ ପାଇବା। ସେଥିପାଇଁ ତ ଶୁଭ ସନ୍ଦେଶ ମାନେ ଶୁଭ ସମାଚାର, ଏଇଟା ଗୋଟେ ଗୁପ୍ତ କରି ରଖିବା ସମାଚାର ବିଲକୁଲ ନୁହେଁ। ଯେଉଁ ଯୀଶୁଙ୍କ ଜନ୍ମ ବିଷୟରେ ବି କୁହାଯାଉଛି କି ଅନେକ ହଜାର ବର୍ଷ ପୂର୍ବେ କୁହାଯାଇଥିଲା, ଦୂତମାନେ କହିଲେ ଏଇଟା ଯାଅ, ଶୀଘ୍ର ଯାଇ ତୁମେ ଏଇଟା କ'ଣ କର, କୁହ। ଆହୁରି ସମାଚାର ଯଦି ତୁମେ ଆଜି ଯାଏଁ ବି ଯଦି କହିନ, ଶୁଣିକ ନିଜ ପାଖରେ ହିଁ ରଖିଛ ବୋଲେ ଭୁଲ କରୁଛୁ। କାହିଁକି ଆଗରେ ଏମିତି କରାଯାଉଥିଲା, ଯଦି କିଛି ଗୋଟେ ଭଲ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ଆସୁଥିଲା ଦେଶରେ, ଆହୁରି ଯଦି କିଏ ଗୁଡ୍ ନ୍ୟୁଜ୍ ସେଟା ଶୁଣିଲା ଫାଷ୍ଟ, ଆହୁରି ଯାଇକରି କ'ଣ କରିବ, କାହାକୁ କହିବ? ରାଜା ଫାଷ୍ଟ ଶୁଣିବାର ଅଛି। ଶୁଭ ସନ୍ଦେଶ ରାଜାକୁ କହିବାକୁ ପଡ଼ିବ। ଯଦି ରାଜାକୁ ଯାଇକରି ଯଦି ସେ ସନ୍ଦେଶ କହିବେ ନାହିଁ, ନ କହିବା ଲୋକକୁ କ'ଣ କରାଯାଉଥିଲା ଜାଣିଛ? କ'ଣ କରାଯାଉଥିଲା? ଫାଁସି ଦିଆଯାଉଥିଲା, ଦଣ୍ଡ ଦିଆଯାଉଥିଲା। ତେବେ ଗୁଡ୍ ନ୍ୟୁଜ୍, ଶୁଭ ସନ୍ଦେଶ ଯଦି କାହାକୁ କହିବା ନାହିଁ, ପ୍ରଭୁ କ୍ରୋଧୀ ହେବେ। ଯେମିତିକି ଆମେ ଶୁଣୁଛୁ, ପୁତ୍ରଙ୍କୁ ଚୁମ୍ବନ କର, ନହେଲେ ସେ କ'ଣ ହେବେ? କ୍ରୋଧୀ ହେବେ। ତେବେ ଯୀଶୁଙ୍କର ବାର୍ତ୍ତା ବି ଯଦି ଅଲଗା ଲୋକ କହିବା ନାହିଁ, ପ୍ରଭୁ ପାକ୍କା କ୍ରୋଧୀ ହେବେ। ସ୍ୱର୍ଗରୁ ଆସିଥିବା ସନ୍ଦେଶ ଏଇଟା ଗୋଟେ ଛୋଟ ସନ୍ଦେଶ ନୁହେଁ। ସ୍ୱର୍ଗରୁ ଆସିଥିବା ସନ୍ଦେଶ ଏଇଟା ଗୋଟେ ନର୍ମାଲ ସନ୍ଦେଶ ନୁହେଁ। ସ୍ୱର୍ଗରୁ ପ୍ରେରଣ କରାଯାଇଥିବା ସନ୍ଦେଶ ଏଇଟା ଗୋଟେ ଖାଲି କଥା ନୁହେଁ। ସ୍ୱର୍ଗରୁ ପ୍ରଚାର କର ଦୂତ ଆଣିଥିବା ସନ୍ଦେଶ ଏଇଟା ଗୋଟେ ସାଧାରଣ ଭାଷା ନୁହେଁ, ଛୋଟ ମୋଟ ମେସେଜ ନୁହେଁ ଏଇଟା। ଏ ମେସେଜ ଲୋକକୁ ଉଦ୍ଧାର କରିବ। ଏ ମେସେଜ ଲୋକର ଶାନ୍ତିର କାରଣ ହେବ। ଏ ମେସେଜ ଅନ୍ୟମାନଙ୍କର ଉଦ୍ଧାରର କାରଣ ହେବ। ଏ ମେସେଜ ଅଲଗା ଲୋକମାନଙ୍କର ପରିତ୍ରାଣର କାରଣ ହେବ। ଏ ମେସେଜ ଲୋକମାନଙ୍କୁ ଠିକ ରାସ୍ତା ଦେଖେଇବ, ଠିକ ପ୍ରଭୁକୁ ଚିହ୍ନେଇବ। ତ ଏ ମେସେଜର ଏକ ବିଶେଷତା ଅଛି। ସଂସାରରେ ଚାହିଁ ଯେତେ ବଡ଼ ସୁନ୍ଦର ସମାଚାର ଥାଉ ନା କାହିଁକି, କିନ୍ତୁ ଏ ଗୁଡ୍ ନ୍ୟୁଜ୍, ଏ ସମାଚାର ଟିକେ ହଟକେ, ଏଇଟା ଟିକେ ଅଲଗା। ଆହୁରି ଏଇଟା କେବଳ ଜଣେ ପାଇଁ ନୁହେଁ କି ଖାଲି ଜିହୁଦୀ ଲୋକମାନଙ୍କ ପାଇଁ ନୁହେଁ, ସବୁ ଜାତି, ସବୁ ଭାଷା, ସବୁ ବଂଶ, ସବୁ ଗୋଷ୍ଠୀ, ସବୁ ବର୍ଣ୍ଣର ଲୋକମାନଙ୍କ ପାଇଁ ଏ ସମ୍ବାଦ। ଆଉ ଏ ସମ୍ବାଦ ଶୁଣି ଯଦି କାହାକୁ କହିବେ ନାହିଁ ବୋଲେ କ'ଣ ହେବ? ଆମ ପ୍ରତି କ'ଣ ହେବ? କ'ଣ ହେବ? ଦଣ୍ଡ। ପ୍ରଭୁ କ୍ରୋଧୀ ହେବେ। କ୍ରୋଧୀ ହେବେ କି ନାହିଁ? ପୁତ୍ରକୁ ଚୁମ୍ବନ କର, ନହେଲେ ସେ କ୍ରୋଧୀ ହେବେ ବୋଲି ଆମେ ଶୁଣୁଛୁ କେତେ ଦିନ ହେଲା। ତ ଏ ସମାଚାର ଯଦି କାହାକୁ କହିବା ନାହିଁ ବୋଲେ ପ୍ରଭୁ କ'ଣ କ୍ରୋଧୀ ହେବେ କି ନାହିଁ? କ୍ରୋଧୀ ହେବେ କି ନାହିଁ? କ୍ରୋଧୀ ହେବେ। କାହିଁକି? ଯୀଶୁଙ୍କୁ ଜାଣିବା ହିଁ କ'ଣ ଅନନ୍ତ ଜୀବନ। ତେବେ ଯୀଶୁଙ୍କୁ ଗୁପ୍ତରେ ରଖିବା ବିଷୟ ନୁହେଁ। ଯୀଶୁ ଗୋଟେ ଅନ୍ୟ ଦେବମାନଙ୍କ ପରି ନୁହନ୍ତି, ଯୀଶୁ ଗୋଟେ ଅଲଗା ପ୍ରଭୁମାନଙ୍କ ପରି ନୁହନ୍ତି, କିନ୍ତୁ ସେ ପ୍ରଭୁମାନଙ୍କର ପ୍ରଭୁ। ହାଲେଲୁୟା। ସେ ଶାନ୍ତିରେ ରାଜା, ସେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ସେ ପରାକ୍ରାନ୍ତ ପରମେଶ୍ୱର, ସେ ସ୍ୱୟଂ ପ୍ରଭୁ। ସେଥିପାଇଁ ତାଙ୍କୁ କ'ଣ କରାଯିବା ଉଚିତ? କୁହାଯିବା ଉଚିତ, ତାଙ୍କୁ ପ୍ରଚାର କରାଯିବା ଉଚିତ। ଆଉ ଯେ ଯୀଶୁଙ୍କୁ ଜାଣିଲା ସେ କ'ଣ ହେବ? ଉଦ୍ଧାର ପାଇବ। ତେବେ ମୁଁ ଜାଣିନାହିଁ ଏ ଗୁଡ୍ ନ୍ୟୁଜ୍ କେତେ ଲୋକ କେତେ ଲୋକକୁ କହିଛନ୍ତି। ଯଦି କହିନାହାନ୍ତି ବୋଲେ ଆମେ ଭୁଲ କରୁଛୁ। ଏ ସନ୍ଦେଶ କହିବାକୁ ପଡ଼ିବ ହିଁ ପଡ଼ିବ। ଆଗରେ ସେମିତି ହେଉଥିଲା ଯେ ଯଦି ଏ ଗୁଡ୍ ନ୍ୟୁଜ୍କୁ କହିବେ ନାହିଁ ବୋଲେ ତାକୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ଆଉ ଡରି କରି ବି ଆମେ ଚୁପଚାପ ରହିପାରିବା ନାହିଁ। ନାଇଁ ରାଜା, ମୁଁ ଡରିଗଲି ତୁମକୁ କହିବା ପାଇଁ ବୋଲି କରି କହିଲେ ବି ହେବ ନାହିଁ। ଯଦି ସେମିତି କହିଲେ ବି ଆମକୁ ଦଣ୍ଡ ଦେବେ ଏକା। ସେଥିପାଇଁ ଏଇଟା ଅଲଗା ଲୋକର ଉଦ୍ଧାରର ବିଷୟ କେମିତି ଆମେ ଗୁପ୍ତ କରି ରଖିବା? ଅଲଗା ଲୋକର ପରିତ୍ରାଣଜନକ ବିଷୟ କେମିତି ଗୁପ୍ତ କରି ରଖିବା? ସେଥିପାଇଁ ଯଦି କାହାକୁ କହିନାହାନ୍ତି ଏ ସନ୍ଦେଶ, ତେବେ ନିହାତି କହିବା ଆରମ୍ଭ କରନ୍ତୁ, ନହେଲେ ପ୍ରଭୁ ପାକ୍କା କ୍ରୋଧୀ ହେବେ। ଆଉ ଏ କଥା ଶୁଣି ଶୁଣି ବି ଯଦି ଆମେ ଏ ପଦ ସେଠି ଏକା ଲେଖାଯାଇଛି, ଗୀତ ସଂହିତା 2 ଅଧ୍ୟାୟରେ ହିଁ ଲେଖାଯାଇଛି, 7 ପଦରେ ସେଠି ଲେଖା ହେଇଛି, ଆଜି ଆମେ ତୁମକୁ ଜନ୍ମ ଦେଲୁ, ତୁମେ ଆମର ପୁତ୍ର। ଆଉ ତାର ତଳେ ଲେଖା ହେଇଛି, ପୁତ୍ରଙ୍କୁ ଚୁମ୍ବନ କର, ନହେଲେ ସେ କ୍ରୋଧୀ ହେବେ। ତେବେ ପ୍ରିୟ ଚର୍ଚ୍ଚ, ପ୍ରଭୁଙ୍କର ଏ ସମାଚାର ସବୁ ଜାତି ପାଖରେ ଆମେ କ'ଣ କରିବା? ବାଣ୍ଟିବା। ଆମେନ୍, ହାଲେଲୁୟା। ତ ଏ ବର୍ଷ ଏମିତି ହେବାର ଅଛି, ଆମେ ସମସ୍ତେ ପ୍ରଚାର କରିବାଟା ଶିଖିଯିବାର ଅଛି, ସମସ୍ତଙ୍କୁ ଆମେ କହିବା। ହାଲେଲୁୟା। ତେବେ ଆସୁ ଆମେ ବାକ୍ୟ ନିକଟକୁ ଯିବା। ମୁଁ କ'ଣ କହିଲି? ଆମେ ଯେଉଁ ପ୍ରଭୁଙ୍କ ସେବା କରୁଛୁ ସେ ପ୍ରଭୁ ପ୍ରଭୁମାନଙ୍କର ପ୍ରଭୁ କାହିଁକି, ଏଇଟା ଆମେ ଆଲୋଚନା କରିବା। ସେ ପ୍ରଭୁମାନଙ୍କର ପ୍ରଭୁ କାହିଁକି? ମୁଁ ତ ତିନିଟା କଥା ଖାସ କହିବି, ବେଶୀ ଲମ୍ବା କହିବା ପାଇଁ ଚାହିଁବି ନାହିଁ, ବାକ୍ୟକୁ ବୁଝିବା ପାଇଁ। 1 ନମ୍ବର କଥା ମୁଁ କହିବା ପାଇଁ ଚାହିଁବି, ଦେଖ ବେଶୀ ଲୋକ ଆମେ ଯଦି ଦେଖିବା ଅନ୍ୟ ଧର୍ମାବଲମ୍ବୀ ମାନଙ୍କ ପାଖରେ କୋଟି କୋଟି ଦେବତା ଅଛନ୍ତି, ହଁ କି ନାହିଁ? ଆମର କିନ୍ତୁ ଗୋଟିଏ ପ୍ରଭୁ ଅଛନ୍ତି। ଆହୁରି ଆମେ ବିଶ୍ୱାସ କରୁଛୁ କେବଳ ଯୀଶୁ ହିଁ ପ୍ରଭୁ, ଆଉ ଏକଲା ଯୀଶୁ ହିଁ ପ୍ରଭୁ, ଆଉ ତାଙ୍କ ଛଡ଼ା ଅଲଗା ଆଉ ପ୍ରଭୁ ହେଇପାରିବେ ନାହିଁ କିମ୍ବା ଦ୍ୱିତୀୟ ବି ହେଇପାରିବେ ନାହିଁ। ସେ କହିଲେ ଆମର ଛାମୁରେ ଆଉ ଅଲଗା କୌଣସି ଦେବତା ହେବ ନାହିଁ। କହିବା ପାଇଁ ଗଲେ ସେ ହିଁ ଏକଲା ପ୍ରଭୁ। ହାଲେଲୁୟା। ସେ ପ୍ରଭୁଙ୍କର ସ୍ତୁତି ଯୁଗେ ଯୁଗେ ହେଉ। ଆମେନ୍। କାରଣ ସେ ଏକଲା ମାତ୍ର ପ୍ରଭୁ। ତେବେ ସେ କାହିଁକି, ଯୀଶୁ କାହିଁକି ଏକମାତ୍ର ପ୍ରଭୁ? ମୁଁ କ'ଣ କହିଲି? ଯୀଶୁ କାହିଁକି ପ୍ରଭୁମାନଙ୍କର ପ୍ରଭୁ? ତେବେ ଆଜି ଆମେ ସଂସାର ଯଦି ଦେଖିବା, ଯେଉଁଠି ଶକ୍ତି ଦେଖିବେ ଲୋକମାନେ ସେଠି ସେଟାକୁ କ'ଣ କରୁଛନ୍ତି? ଭକ୍ତି କରୁଛନ୍ତି। ଯେଉଁଠି କିଛି ଶକ୍ତି ଦେଖିବେ ବୋଲେ ତାର ଦ୍ୱାରା ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଠି କିଛି ପାୱାର ଦେଖୁଛନ୍ତି ତାର ପଛରେ ଦୌଡ଼ି ଯାଉଛନ୍ତି, ଯେମିତିକି ମୋର ସମସ୍ୟାର ସମାଧାନ ହେଇଯିବ। ଆମର ଏଠି ଦଶରା ଫିଲ୍ଡରେ ଗୋଟେ ପୁଅ ଦୌଡ଼ୁଥିଲା, କୋରାପୁଟରୁ ଧାଇଁ ଧାଇଁ ଆସିଲା, ଆଉ ଦଶରା ଫିଲ୍ଡରେ ବି ଧାଇଁଲା ଗୋଟେ ପୁଅ। ଆଉ ସେ ପୁଅର ନା କ'ଣ ବୁଦ୍ଧିଆ, ତାକୁ ଲୋକମାନେ ଯାଇକରି ପୂଜା କରିବାକୁ ଲାଗିଲେ। ବୋଲେ ଲୋକମାନେ ସତ୍ୟ ପ୍ରଭୁଙ୍କୁ ନ ଜାଣିବା ବହୁତ ଦୁଃଖର ବିଷୟ, ହଁ କି ନାହିଁ? ତ ତାକୁ ପୂଜା କରିଲେ, ଏତେ ଦୂର ଧାଇଁଲା ବୋଲେ ନିହାତି ଏ ପ୍ରଭୁ ହେଇଥିବ ବୋଲି ଭାବିଲେ। ତ ପ୍ରିୟ ଚର୍ଚ୍ଚ ବା ଆମେ ବାକ୍ୟ ଆଡ଼କୁ ଯିବା। ମୁଁ ତିନିଟା କଥା କହିବି ଯେଉଁଟା ବାକ୍ୟ ସମ୍ବନ୍ଧରେ ଅଛି। ମୁଁ ଏବେ କହିବା ବିଷୟ ବାକ୍ୟରୁ ହିଁ କହିବା ପାଇଁ ଯାଉଛି। ସାଧାରଣତଃ ମୁଁ କହିବା ପାଇଁ ଚାହିଁବି, ଲୋକ ଯେଉଁଠି ଶକ୍ତି ଦେଖିଲେ ସେଇଠି କ'ଣ କରୁଛନ୍ତି? ଭକ୍ତି କରୁଛନ୍ତି। ବାକ୍ୟରୁ ହିଁ କହିବି। ଫାଷ୍ଟ କଥା ମୁଁ କହିବା ପାଇଁ ଚାହିଁବି, ଦେଖ ଏମିତି ଆମେ ଦେଖିଛୁ ଘୂର୍ଣ୍ଣିବାୟୁ ଦେଖିଛନ୍ତି। ଘୂର୍ଣ୍ଣିବାୟୁ ଯେତେବେଳେ ଆସୁଛି, ହୋଇପାରେ ଆମର ଇଆଡ଼େ ଏତେ ହେଉନାହିଁ, ଅଲଗା ଜାଗାରେ ଯେତେବେଳେ ଘୂର୍ଣ୍ଣିବାୟୁ ଉଠୁଛି ସେତେବେଳେ ବଡ଼ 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 ବିଲ୍ଡିଂ ଯାକକୁ ବି ସେ କ'ଣ କରିଦେଉଛି? ପୁରା ଧ୍ୱଂସ କରିଦେଉଛି। ସେ ସେଟା ଯେତେବେଳେ ଆସୁଛି ପୁରା ସମସ୍ତଙ୍କୁ ପୁରା ଗୁଣ୍ଡ କରିଦେଉଛି। ଘର ଯେତେ ମଜବୁତରେ ତିଆରି ହେଇଥିଲେ ବି ସେ ଘୂର୍ଣ୍ଣିବାୟୁ ଆଇଲା ପରେ କ'ଣ କରୁଛି? ସମସ୍ତଙ୍କୁ ଭାଙ୍ଗି ଚୁରମାର କରିଦେଉଛି। ତ ଲୋକମାନେ ସେଇଟା ଗୋଟେ କ'ଣ ସାଧାରଣ ଶକ୍ତି କି ବହୁତ ବଡ଼ ଶକ୍ତି। ଯଦି ସେ ଘୂର୍ଣ୍ଣିବାୟୁ ସମୁଦ୍ରରେ ଉଠିବ ବୋଲେ କ'ଣ ହେଉଛି? ବର୍ଷା ହେଇଯାଉଛି ଆଉ ତୁଫାନ ଆସୁଛି। ଏମିତି ଆମେ ଦେଖିଛୁ ଗୋଟେ ବହୁତ ବଡ଼ ମାନେ ବାୟୁ ବହିଥିଲା, ହୁଡ଼ ହୁଡ଼ ଆସିଥିଲା, ଆଉ ସେଇଟା ଏତେ ମାତ୍ରାରେ ବହିଲା ଯେ ସବୁ ଦେଶ ସାରା ମାନେ ରାଜ୍ୟ ରାଜ୍ୟ ଗୁଡ଼ିକ ଦେଶ ଦେଶ ଗୁଡ଼ିକ ଛାରଖାର ହେଇଗଲା ପୁରା। ଆହୁରି ଆମେ ବି ସେ ସମୟରେ କେତେ ଭାଇମାନେ ମିଶି ଆମେ ଯାତ୍ରା କରିଥିଲୁ। ଆମେ ବୁଲିକି ଦେଖିଲୁ ଆମେ ଯେ ଟ୍ରେନରେ ପ୍ରାୟ ବିଶାଖାପାଟଣା ଏରିଆ ବହୁତ ଲମ୍ବା ଏରିଆ ପର୍ଯ୍ୟନ୍ତ ଆମେ ଯାତ୍ରା କଲୁ କେତେ ଭାଇ ମିଶି, ଆଉ ଦେଖିଲୁ ଯେ ସବୁ ଏତେ ବର୍ବାଦ ହେଇଯାଇଛି ଯେ ଯେମିତି ଆମର ଭାବନା ବାହାରେ ହେଇଯାଇଛି। ତେବେ ମୁଁ ଏ କଥା କାହିଁକି କହୁଛି? ଏକରେ ଲୋକମାନେ ବହୁତ ତ ଅଛି, ତାର ଭିତରୁ ଗୋଟେ ହେଉଛି ଲୋକମାନେ ପବନକୁ ବା ବାୟୁକୁ ବି ଲୋକମାନେ କ'ଣ କରୁଛନ୍ତି? ଦେବତା ଭାବରେ ମାନୁଛନ୍ତି କି ନାହିଁ? ମାନୁଛନ୍ତି। ମୁଁ ଯଦି ଭୁଲ ହେବ ନାହିଁ, ଗୋଟେ କହିବା ପାଇଁ ମୁଁ ଚାହିଁବି, ଅଧା ନାଁ କହିବି, ପୁରା ନାଁ ନେବା ପାଇଁ ଚାହିଁବି ନାହିଁ ଏଠି। ତ ଆମର ଏଠି ଲୋକମାନେ ବି କ'ଣ କରୁଛନ୍ତି? କେତେ ଦେବତାମାନଙ୍କୁ ସେବା କରୁଛନ୍ତି। ଜାଣିବା ପାଇଁ ମୁଁ କହୁଛି, କାହିଁକି ଆମ ଯେଉଁ ପ୍ରଭୁଙ୍କର ସେବା କରୁଛୁ, ସେ ପ୍ରଭୁମାନଙ୍କର ପ୍ରଭୁ କାହିଁକି? ତ ଆମ ଲୋକମାନଙ୍କ ଭିତରୁ ବି ଅଛନ୍ତି, ଆମର ଓଡ଼ିଶାରେ ବେଶୀ ଚାଲିଛି। ସେଇଟା କ'ଣ? ତାର ଭିତରୁ ଗୋଟିଏ ହେଉଛି ପବନର ପୁଅକୁ କ'ଣ କରୁଛନ୍ତି ଲୋକମାନେ? ପୂଜା କରୁଛନ୍ତି। ନାଁ ନେବା ପାଇଁ ଚାହୁଁନାହିଁ। ମିନ୍ସ କହିବାର ଅର୍ଥ, ମୋ କଥା ବୁଝିଲେ କି ନା ପୁରା କହିବି? ହଁ, ବୁଝିଲେ ସମସ୍ତେ। ପବନ ପୁତ୍ର ବୋଲି କରି କହିଲେ ସମସ୍ତେ ଜାଣିଛି। ତ କହିବାର ମାନେ ହେଉଛି, ଯଦି ପବନର ପୁତ୍ରକୁ ପୂଜା କରୁଛନ୍ତି, ତେବେ ପବନକୁ ବି ସେମାନେ, ହାୱାକୁ, ତୁଫାନକୁ ବି ସେମାନେ କ'ଣ କରୁଛନ୍ତି? ନିଜର ଦେବତା ଭାବରେ ମାନୁଛନ୍ତି। ହଁ କି ନାହିଁ? ହଁ। ତ ଦୁଇ ନମ୍ବର କଥା, ଆଉ ଗୋଟେ କଥା ମୁଁ କହିବି। ବାଇବଲରୁ ଏକା ଗୋଟେ କଥା ନେବି ମୁଁ, ଆମ ବୁଝିବା ପାଇଁ ଆମକୁ ବହୁତ ସହଜ ହେବ। ତାପରେ ଆମେ ଯେଉଁଟା ପଢ଼ିବା ପାଇଁ ଯାଉଛୁ, ପଢ଼ି ଶେଷ କରିବି। ଦୁଇ ନମ୍ବରରେ ଆମେ ଦେଖିବା, ମିଶର ଦେଶର ଲୋକମାନେ ଅନେକ ତାଙ୍କର ଦେବତା ଥିଲା। ତାର ଭିତରୁ ଗୋଟିଏ ଦେବତା କ'ଣ ଥିଲା? ସମୁଦ୍ର। ସମୁଦ୍ରକୁ ସେମାନେ କ'ଣ କରୁଥିଲେ? ଯୋଉ ମିଶର ଯେଉଁ ନଦୀ, ଯୋଉ ନୀଳ ନଦୀ କହୁଛୁ ଆମେ, ସେଇଟାକୁ ସେମାନେ କ'ଣ କରୁଥିଲେ? ନିଜର ଦେବତା ବୋଲି କରି ପୂଜା କରୁଥିଲେ। କାହିଁକି ପୂଜା କରୁଥିଲେ? ତାର କାରଣ, ସେ ମିଶର ଦେଶର ଗୋଟେ ସବୁଠୁ ବଡ଼ ଲାଭଦାୟକ ବିଷୟ ଥିଲା ସେମାନଙ୍କର ସେ ସମୁଦ୍ର। କାହିଁକି ସେ ସମୁଦ୍ରରେ ଏତେ ଢେଉ ଉଠୁଥିଲା ଯେ ଶତ୍ରୁମାନେ କେବେ ବି ଇତିହାସରେ କେବେ ପ୍ରବେଶ କରିନଥିଲେ। ଥରେ ବ୍ରିଟିଶ ସିଟିର କ'ଣ କହିବା, ତାଙ୍କର ଯେଉଁ ମୁଖିଆ ଫାରୋ ଯେତିକି ବେଳେ ମରିଗଲେ, ତାଙ୍କର ସନ୍ତାନ ନଥିଲା, ଇତିହାସରେ ଆମେ ଦେଖୁଛୁ, ସେତିକି ବେଳେ ବ୍ରିଟିଶର ଲୋକ ପଶି ଯାଇଛନ୍ତି ସେଠି ବି ଆଉ 200 ବର୍ଷ ଶାସନ କରିଛନ୍ତି। କିନ୍ତୁ କେହି ବି ସେଠି ପଢ଼ିଲେ ଆମେ ଜାଣିପାରୁଛୁ ଯେ କେହି ବି ସେ ଭିତରେ ପ୍ରବେଶ କରିପାରୁନଥିଲେ। ଏକରେ, ଦୁଇରେ ଧ୍ୟାନ ଦେଇ ଶୁଣନ୍ତୁ, ସେ ସମୁଦ୍ର ସକାଶୁ କ'ଣ ହେଉଥିଲା? ତାଙ୍କର ବହୁତ ଚାଷ ହେଉଥିଲା, ଜବରଦସ୍ତ ଚାଷ ହେଉଥିଲା। ସେଥିପାଇଁ ସେମାନେ ତାଙ୍କର ସେଇ ନୀଳ ନଦୀ, ନୀଳ ନଦୀ ଅଛି କି? ହଁ, ଠିକ ଅଛି, ନୀଳ ନଦୀ। ସେ ନୀଳ ନଦୀକୁ ସେମାନେ କ'ଣ କରୁଥିଲେ? ପୂଜା କରୁଥିଲେ। ଆଉ ଯେତେ ବି ମୋଶା ମିଶରରେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ପରମେଶ୍ୱରଙ୍କୁ, ଆମେ ଯେଉଁ ପ୍ରଭୁଙ୍କ ସେବା କରୁଛୁ, ତାଙ୍କୁ ଶ୍ରେଷ୍ଠ ଭାବରେ ପ୍ରକାଶ କରିବା ପାଇଁ ଏକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ସେ ସମୁଦ୍ର ତାଙ୍କର ନୀଳ ନଦୀକୁ କ'ଣ କରିଦେଲେ? ଲାଲ କରିଦେଲେ। ମିନ୍ସ ଆମର ପ୍ରଭୁ ତାଙ୍କ ପ୍ରଭୁରୁ ମହାନ, ସେଟା ଦେଖେଇବା ପାଇଁ ଆମେ ବାକ୍ୟ ପଢ଼ିବା ପାଇଁ ଯାଉଛୁ। ସେଟା ଦେଖେଇବା ପାଇଁ ମୋଶା ସେଠି ଆଶ୍ଚର୍ଯ୍ୟ କର୍ମ କଲେ। ସେମାନଙ୍କର ଆଉ ଭିନ୍ନ ଭିନ୍ନ ଯେତେ ବି ଦେବତା ଥିଲା, ମୋଶା ଯେତେ ବି ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ତାଙ୍କର ଦେବତାର ରିଲେଟେଡ୍ ସବୁ ଥିଲା। ଆଉ ସେ ସବୁକୁ ପରାସ୍ତ କରି ପ୍ରଭୁ କେତେ ମହାନ ସେ ପ୍ରକାଶ କରିଛନ୍ତି। ତ ସେ ନୀଳ ନଦୀ ଦ୍ୱାରା ମିଶ୍ରୀୟ ଲୋକମାନଙ୍କର ବହୁତ ଚାଷ ହେଉଥିଲା, ଜବରଦସ୍ତ ଚାଷ ହେଉଥିଲା। ଆଉ ସେଥିପାଇଁ ସେମାନେ କ'ଣ କରୁଥିଲେ? ଆର ଦ୍ୱାରା ଚାଷ ହେଉଛି ବୋଲି ତାକୁ ବି ନିଜର ଗଡ୍ ଭାବରେ, ନିଜର ପ୍ରଭୁ ଭାବରେ ମାନୁଥିଲେ। କେବଳ ସେମିତି ନୁହେଁ, ଆମର କ'ଣ କହିବା, ଆମ ଓଡ଼ିଶାରେ ବି, ଆମ ଭାରତରେ ବି କେତେ ଲୋକ ନଦୀର ପୂଜା କରୁଛନ୍ତି, ଯେଉଁଟାକି ଗଙ୍ଗା ନଦୀ ବୋଲି କହୁଛନ୍ତି, ତାକୁ ବି ପୂଜା କରୁଛନ୍ତି। ତେବେ ମୁଁ ଏକଥା କାହିଁକି କହୁଛି? ମାନେ ଲୋକ ଯାହାର ଦ୍ୱାରା କିଛି ଉପକାର ପାଉଛନ୍ତି, ଯାହାର ଦ୍ୱାରା କିଛି ସୁବିଧା ପାଉଛନ୍ତି, ସୁରକ୍ଷା ପାଉଛନ୍ତି କିମ୍ବା ଡର ଆସୁଛି ବୋଲେ ତାକୁ ପୂଜା କରିବା ପାଇଁ ଲାଗୁଛନ୍ତି। ଆଉ ତିନିରେ କହିବା ପାଇଁ ଚାହିଁବି, କେତେ ଲୋକ ବର୍ଷାକୁ ବି କିସ କରୁଛନ୍ତି? ପୂଜା କରୁଛନ୍ତି। ଆମେ ଯଦି ଦେଖିବା ୟୁନାନୀ ଲୋକମାନଙ୍କୁ, ସେମାନଙ୍କର ଅନେକ ଦେବତାମାନଙ୍କ ଭିତରୁ ଗୋଟେ ବହୁତ ମନପସନ୍ଦ ତାଙ୍କର ପ୍ରଭୁ ଥିଲା, ସେଟା ହେଉଛି ବର୍ଷା। ଆମେ ଯଦି ଜିହୋବାଜିରି ଯୋଗେଇବା ପ୍ରଭୁ ବୋଲି କହୁଛୁ, ସେମାନେ ବର୍ଷାକୁ କ'ଣ କହୁଥିଲେ? ବର୍ଷା ହେଉଛି ଆମକୁ ଯୋଗେଇବା ଦେବତା ବୋଲି ସେମାନେ ମାନୁଥିଲେ। କାହିଁକି ବର୍ଷା ହେଲେ ତାଙ୍କର ଶସ୍ୟ ଗୁଡ଼ିକ ଭଲରେ ହେଉଥିଲା, ସେଥିପାଇଁ ସେମାନେ ବର୍ଷାକୁ ବି ମାନୁଥିଲେ। ତେବେ ଏ ତିନିଟା କଥା, ଏକରେ ମୁଁ କ'ଣ କହିଲି? ବାୟୁ, ଦୁଇରେ ନଦୀ, ଆଉ ତିନିରେ ବର୍ଷା। ତ ଏ ତିନିଟା, ମୁଁ ବେଶୀ ନାଁ ନେବା ନାହିଁ, ତିନିଟା କଥା ଆମେ ନେଇକରି ଆଲୋଚନା କରିବା। ତେବେ ଆମେ ଯେଉଁ ପ୍ରଭୁଙ୍କର ସେବା କରୁଛୁ, ସେ କ'ଣ? ପ୍ରଭୁମାନଙ୍କର ପ୍ରଭୁ। ଆମେ ଯେମିତି ଆକାରରେ ନିଜର ଅଷ୍ଟାଧାରରେ ନେଇ କଥା କହୁଛୁ, ସେମିତି ନାହିଁ। ସେ ଅତ୍ୟଧିକ ମହାନ ପରମେଶ୍ୱର। ହାଲେଲୁୟା। ତେବେ ଆମେ ବାକ୍ୟ ପଢ଼ିଲେ ଜାଣିପାରିବେ। ଆସୁ, ମୁଁ ଲମ୍ବା କରିବା ପାଇଁ ଚାହିଁବି ନାହିଁ। ମାର୍କ ପୁସ୍ତକ ମୋ ସହିତ କାଢ଼ନ୍ତୁ, ଆହୁରି ପଢ଼ିବା ଆମେ ସମସ୍ତେ। 35 ପଦରୁ ଆଉ ଶେଷ ଯାଇ ପଢ଼ନ୍ତୁ। ଏ ଘଟଣା ଭଲରେ ସମସ୍ତେ ଜାଣିଛନ୍ତି। ପଢ଼ିବା 35 ପଦରୁ ଶେଷ ପର୍ଯ୍ୟନ୍ତ, ମାର୍କ 4 ଅଧ୍ୟାୟ। ସେହି ଦିନ ସନ୍ଧ୍ୟା ହୋନ୍ତେ ଯୀଶୁ ସେମାନଙ୍କୁ କହିଲେ, "ଆସ, ଆରପାରିକି ଯିବା।" ସେଥିରେ ସେମାନେ ଲୋକସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକା ପଛ ମଙ୍ଗରେ ମୁଜୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, "ହେ ଗୁରୁ, ଆମ୍ଭେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ?" ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, "ତୁନି ହୋ, ଚୁପ୍ କର।" ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ହାଲେଲୁୟା। ତ ଏଠି ଆମେ ଗୋଟେ ଘଟଣା ପଢ଼ୁଛୁ। ମୁଁ ଆଉ ଥରେ ଟିକେ ଏ ବାକ୍ୟକୁ ଠିକରେ କହିବା ପାଇଁ ଚେଷ୍ଟା କରିବି। ଆମେ ଯଦି ସୁସମାଚାର ଦେଖୁଛୁ, ସୁସମାଚାର କେତେଟା ଅଛି? ଚାରିଟା ସୁସମାଚାର ଅଛି। କେତେ ଲୋକଙ୍କର ପ୍ରଶ୍ନ ଏମିତି ଅଛି ଯେ ସୁସମାଚାରରେ ତ ସବୁ ସମାନ ବିଷୟ ଲେଖାଯାଇଛି, ହେଲେ ଚାରିଟା କାହିଁକି ଲେଖାଯାଇଛି, ଚାରିଟା ସୁସମାଚାର କାହିଁକି ଅଛି ବୋଲି ଏମିତି ଲୋକଙ୍କର ପ୍ରଶ୍ନ ଅଛି। ଧ୍ୟାନ ଦେଇ ଶୁଣନ୍ତୁ। ସୁସମାଚାର ଚାରିଟା ଲେଖିବାର ନିହାତି ବଡ଼ ଉଦ୍ଦେଶ୍ୟ ଅଛି। ଆଉ ତାର ଭିତରୁ ଆମେ ଯଦି କହିବା, ମାଥ୍ୟୁ ପୁସ୍ତକ ଯଦି ପଢ଼ିବେ, ମାଥ୍ୟୁ ପୁସ୍ତକରେ ଯୀଶୁଖ୍ରୀଷ୍ଟଙ୍କୁ ଯିହୁଦୀମାନଙ୍କର ରାଜା ଭାବରେ ମାଥ୍ୟୁ ପୁସ୍ତକ ପ୍ରକାଶ କରୁଛି। କାହିଁକି? ଯିହୁଦୀ ଲୋକମାନେ ସବୁବେଳେ କ'ଣ? ତର୍କ ବିତର୍କ, ବେଶୀ ଯୁକ୍ତି। ତ ମାଥ୍ୟୁ ପୁସ୍ତକରେ ବେଶୀ ତର୍କ ବିତର୍କ ଆମେ ସେଠି ଦେଖିବା ପାଇଁ ପାଉଛୁ। ଯିହୁଦୀ ଲୋକମାନେ ସେମାନେ ବହୁତ ବ୍ୟବସ୍ଥା ବିଷୟରେ ତାଙ୍କର ବହୁତ ନଲେଜ ରହିଛି। ତ ସେଠି ବହୁତ ଗୁଡ଼ିଏ ବିଷୟ ଆମେ ବ୍ୟବସ୍ଥା ବିଷୟରେ ଦେଖିବା ପାଇଁ ପାଉଛୁ। ଯେମିତିକି ମାଥ୍ୟୁ ବୋଧେ 6 ଅଧ୍ୟାୟରୁ ନା 5 ଅଧ୍ୟାୟରୁ, ସରି, 6 ଅଧ୍ୟାୟରୁ 8 ଅଧ୍ୟାୟ ପର୍ଯ୍ୟନ୍ତ ସେଇଟା ଗୋଟେ ପୁରାତନ ନିୟମର ଗୋଟେ ବ୍ୟବସ୍ଥା ର ପୁସ୍ତକ ପରି ରହିଛି ସେଠି। ତେବେ ମାଥ୍ୟୁରେ ଯୀଶୁଖ୍ରୀଷ୍ଟଙ୍କୁ କ'ଣ ଯିହୁଦୀମାନଙ୍କର ରାଜା ବା ଯିହୁଦୀମାନଙ୍କୁ ଯୀଶୁ ଯେ ପ୍ରଭୁ ଭାବରେ କେମିତି ପ୍ରକାଶ କରିହେବ, ପ୍ରେଜେଣ୍ଟ କରିହେବ, ସେଇଟା ଲେଖାଯାଇଛି। କାହିଁକି? ଯେମିତି ମାଧ୍ୟମରେ ବି ଯୀଶୁଙ୍କୁ ଲୋକ ଜାଣିବାର ଅଛି। ଯୀଶୁ ଯେ ପ୍ରଭୁ ଅଟନ୍ତି, ଏଇଟା ଜାଣିବା ଜରୁରୀ। ଯୀଶୁଙ୍କୁ ଯଦି ଆମେ ନିଜର ପ୍ରଭୁ ଭାବରେ ଗ୍ରହଣ କରିବା, ତେବେ ଅନନ୍ତ ଜୀବନ ଆମେ ପାଇବା। ତ ଆଉ ମାଥ୍ୟୁ, ତାପରେ ମାର୍କ। ମାର୍କ କଥା ମୁଁ ପରେ କହିବି। ଆଉ ଲୁକ ପୁସ୍ତକ, ଲୁକରେ ଯଦି ଆମେ ଦେଖିବା, ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ସିଦ୍ଧ ପୁରୁଷ ଭାବରେ, ଜଣେ ସ୍ୱଚ୍ଛ ବ୍ୟକ୍ତି ଭାବରେ ତାଙ୍କୁ ମାନେ ପ୍ରକାଶ କରାଯାଇଛି। ଆଉ ଲୁକ ପୁସ୍ତକ କହିଦେଉଛି, କ୍ଷମା କରିବେ, ସୁସମାଚାର, ଲୁକ ସୁସମାଚାରରେ ଏଇଟା ଗୋଟେ ଏମିତି ଭାବରେ ଲେଖା ହେଇଛି, ଯେଉଁ ଲୋକମାନେ କି ତର୍କ ବିତର୍କ କରିବା ଲୋକ, ଯେଉଁମାନେ କି ଯୁକ୍ତି କରିବା ଲୋକ, ସେମାନଙ୍କ ପାଇଁ ସବୁ କିଛି ଅନୁସନ୍ଧାନ କରି, ସବୁ ବିଷୟ ଯାଞ୍ଚ କରି, ସବୁ ଠିକ୍ ଠିକ୍ ଜାଗାରେ ଯାଇକରି, ସବୁ ଠିକ୍ ଭାବରେ ପରୀକ୍ଷା କରି ଏ ଲୁକ ସୁସମାଚାରକୁ ଅଣାଯାଇଛି। ହାଲେଲୁୟା। ତ ଏଟାକୁ ପୁରା ଟିକି ନିକି ଭାବରେ ଯଦି ଯୀଶୁଙ୍କ ଜୀବନୀ ଜାଣିବା ପାଇଁ ଚାହୁଁଛୁ, ଲୁକ ପୁସ୍ତକରେ ଆମେ ଜାଣିପାରିବା। ଆଉ ଯୋହନ ପୁସ୍ତକ ଗୋଟେ ବହୁତ ଖାସ୍, ସରି, ସୁସମାଚାର ଗୋଟେ ବହୁତ ସୁନ୍ଦର ଆଉ ଗୋଟେ ଅତ୍ୟଧିକ ଖାସ୍ ସୁସମାଚାର। ଏଠି ଯୀଶୁ ଖ୍ରୀଷ୍ଟଙ୍କୁ ନା ମନୁଷ୍ୟ ଭାବରେ, ନା ସିଦ୍ଧ ବ୍ୟକ୍ତି ଭାବରେ, ନା ରାଜା ଭାବରେ ଏମିତି ଭାବରେ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଜଣେ ଐଶ୍ୱରିକ ବ୍ୟକ୍ତି ଭାବରେ ପ୍ରକାଶ କରାଯାଇଛି। ସେଠି ଷ୍ଟାର୍ଟିଂରେ ସେ ଆଦ୍ୟରେ ଥିଲେ ବୋଲି କରି କୁହାଯାଉଛି। ତ କହିବାର ମାନେ ହେଉଛି ଏମିତି। ତ ଏବେ ମାର୍କ ପୁସ୍ତକ ଆମେ ପଢ଼ିଛୁ, ମାର୍କ ପୁସ୍ତକରୁ ଦେଖିବା ଆଉ ମୁଁ ସଂକ୍ଷିପ୍ତରେ ଶେଷ କରିଛି। ତ ମାର୍କ ପୁସ୍ତକରେ, ମାର୍କ ପୁସ୍ତକରେ କେତେଟା ଅଧ୍ୟାୟ ଅଛି? ଯଦି ଶୋଇବେ ବୋଲି କିଛି ଲାଭ ନାହିଁ, ଶୁଣନ୍ତୁ। ବହୁତ ସୁନ୍ଦର କଥା ମୁଁ କହୁଛି, ଏଇଟା ତୁମର ପାଇଁ ବହୁତ କାମରେ ହେବ। ହୋଇପାରେ ଶୁଣିଛନ୍ତି, ଶୁଣି ବି ଥାଇପାରନ୍ତି, ମୁଁ ଜାଣି ନାହିଁ। ଯଦି ଶୁଣିଥିଲେ ବି ଆମେ ଶୁଣିବା, ବହୁତ ସାମର୍ଥ୍ୟ ବାକ୍ୟ। ହାଲେଲୁୟା। ତ ଏ ମାର୍କ ପୁସ୍ତକରେ 16ଟା ମାତ୍ର ଅଧ୍ୟାୟ ଅଛି। ଆଉ ଏ ମାର୍କ ଯେଉଁ ସୁସମାଚାର ଲେଖାଯାଇଛି, ଏଇଟା ଯିହୁଦୀ ଲୋକମାନଙ୍କ ପାଇଁ ଲେଖାଯାଇ ନାହିଁ, କିମ୍ବା ଏଇଟା ତର୍କ କରିବା ଲୋକମାନଙ୍କ ପାଇଁ ଲେଖାଯାଇ ନାହିଁ, କିମ୍ବା ଏଇଟା ଆଉ ଅନ୍ୟ ପାଇଁ ଲେଖାଯାଇ ନାହିଁ, କିନ୍ତୁ ଏଇଟା ରୋମରେ ଥିବା ରୋମ ନିବାସୀମାନଙ୍କ ପାଇଁ, ଯେଉଁମାନେ କି ଅଣଯିହୁଦୀ ମାନେ, ସେମାନଙ୍କର ନିକଟରେ ଏ ମାର୍କ ଲିଖିତ ସୁସମାଚାର ସେମାନଙ୍କ ପାଇଁ ଲେଖାଯାଇଛି। ଆଉ ରୋମରେ ବେଶୀ ଯୋଉ ଯୋଉ ଅଣଜିହୁଦୀ ମାନେ ଥିଲେ, ସେମାନେ ବେଶୀ ପୂଜା କରିବା ଲୋକ ଥିଲେ, ବେଶୀ ବେଶୀ ଦେବ ଆରାଧନା କରିବା ଲୋକମାନେ ଥିଲେ। ସେଥିପାଇଁ ସମସ୍ତଙ୍କୁ ଅଲଗା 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 ଭାବରେ ଲେଖିଛନ୍ତି। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆଶ୍ଚର୍ଯ୍ୟ କର୍ମ କରିବାଟା ଗୋଟେ ଖେଳନା ନୁହେଁ କି ମଜାକ ବିଷୟ ନୁହେଁ ଯେ ଯୋଉଠି ପାରିଲେ ସେଇଠି ଆମେ ଯାଦୁ କଲା ପରି ଆଶ୍ଚର୍ଯ୍ୟ କର୍ମ କରିବା କି ଯୋଉଠି ପାରିଲେ ସେଇଠି ଆମେ ଚମତ୍କାର କରିବା। ଆଶ୍ଚର୍ଯ୍ୟ କର୍ମ ଗୋଟେ ଆମର ମଜା ପାଇଁ ନୁହେଁ କି ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ। ଯେତେ ବି ଆଶ୍ଚର୍ଯ୍ୟ କର୍ମ ଯୀଶୁ ଖ୍ରୀଷ୍ଟ କରିଛନ୍ତି, ତାଙ୍କୁ ପ୍ରକାଶ କରିବା ପାଇଁ, ସେ ଯେ ପ୍ରଭୁ ବା ପ୍ରଭୁମାନଙ୍କର ପ୍ରଭୁ, ସେ ଯେ ସ୍ୱୟଂ ପ୍ରଭୁ, ସେ ବାସ୍ତବରେ ରିଏଲ ପ୍ରଭୁ, ତାଙ୍କୁ ପ୍ରକାଶ କରିବା ପାଇଁ ହିଁ ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିଛନ୍ତି। ଆଉ ତାଙ୍କର ଆଶ୍ଚର୍ଯ୍ୟ କର୍ମ, ଗୋଟେ ଆଶ୍ଚର୍ଯ୍ୟ କର୍ମରେ ଜାତି ଜାତି ଲୋକମାନେ, ବଂଶ ବଂଶର ଲୋକମାନେ, ଜ୍ଞାନୀ ପଣ୍ଡିତ ସବୁ ଲୋକ ଭାବବା ପାଇଁ ବିବଶ ହେଇଯାଇଛନ୍ତି ଯେ ଇଏ ହେଉଛନ୍ତି ବାସ୍ତବରେ ପ୍ରଭୁ। କିନ୍ତୁ ଆଶ୍ଚର୍ଯ୍ୟ କର୍ମ ଏମିତି ସାଧାରଣତଃ କରିବା ପାଇଁ ନୁହେଁ, କିନ୍ତୁ ପ୍ରଭୁ ନିଜକୁ ପ୍ରଗଟ କରିବା ପାଇଁ। ହାଲେଲୁୟା। ତ ଏଇଠି ଗୋଟେ ଆମେ ଆଶ୍ଚର୍ଯ୍ୟ କର୍ମ ଦେଖୁଛୁ, ବଡ଼ ଆଶ୍ଚର୍ଯ୍ୟ କର୍ମ। ତ ଏତିକି ଆମେ ଜାଣୁ ଯେ ଏମାନେ କ'ଣ କରୁଥିଲେ? ରୋମର ନିବାସୀମାନଙ୍କ ପାଇଁ ମାର୍କ ସୁସମାଚାର ଲେଖାଯାଇଛି। ଆଉ ସେମାନଙ୍କ ବିଭିନ୍ନ ପ୍ରକାର ଦେବତାକୁ ସେମାନେ ଉପାସନା କରୁଥିଲେ। ତେବେ ଏବେ ଆମେ ଲାଷ୍ଟ ଷ୍ଟେଜରେ ଆସିଲୁ। ତ ଏଇଠି ଆମେ ଘଟଣା କ'ଣ ଦେଖିଲୁ? ଏଇଠି ଘଟଣା ହେଉଛି ଯେ ଯୀଶୁ ଖ୍ରୀଷ୍ଟ କ'ଣ କହିଲେ? ଆସ, ଆମେ କ'ଣ କରିବା? ଆର ପାରିକୁ ଯିବା। ଆଉ ଧ୍ୟାନ ଦିଅନ୍ତୁ, ଯୀଶୁ ଖ୍ରୀଷ୍ଟ କେବେ ବି କୋଉଠି ବି ଗୋଟେ ପାଦ କାଢ଼ିବେ ବୋଲେ ବିନା ଉଦ୍ଦେଶ୍ୟରେ କେବେ ବି ସେ କୋଉଠି ଯିବେ ନାହିଁ। ବିନା ଲକ୍ଷ୍ୟରେ ସେ ଯିବେ ନାହିଁ, ବିନା କାମରେ ସେ ଯିବେ ନାହିଁ। ଯୋଉଠି ବି ଯଦି ଯାଉଛନ୍ତି, ନିହାତି ସେଇଠି ତାଙ୍କର ବଡ଼ ଉଦ୍ଦେଶ୍ୟ ରହିଛି। ହାଲେଲୁୟା। ଆମେ ଯଦି କହୁଛୁ, ଆମର ପ୍ରଧାନମନ୍ତ୍ରୀ ଯଦି ଦେଶରୁ କୋଉଠି ବାହାରୁଛନ୍ତି ବୋଲେ ଖାଲିରେ ବାହାରିବେ ନାଇଁ। ତେବେ ଆମର ପ୍ରଭୁ ତ କେଇ ଗୁଣା ମହାନ ପରମେଶ୍ୱର। ହାଲେଲୁୟା। ସେ କୋଉଠି ବି ଯଦି ଯିବା ବୋଲି କହୁଛନ୍ତି, ତେବେ ସେ ଖାଲିରେ ସେ କେବେ ବି ଯିବେ ନାହିଁ। ହାଲେଲୁୟା। ତେବେ ଏଇଠି ଦେଖୁଛୁ, ଶିଷ୍ୟମାନଙ୍କୁ ଆର ପାରିକୁ ଯିବା ପାଇଁ କହିଲେ। ଆଉ ପରେ ପରେ ଆମେ ଏଇଠି ଦେଖୁଛୁ ଯେ ସମୁଦ୍ରରେ ଗୋଟେ ବଡ଼ ଝଡ଼ ଉଠିଲା। ଆଉ ସେ ଝଡ଼ରେ ଶିଷ୍ୟମାନେ ଡରି ଯାଉଛନ୍ତି। ଆଉ ସେତେବେଳେ ଯୀଶୁ ଗୋଟେ ତକିଆ ଦେଇକି ନିଦ୍ରାରେ ଥିବା ଆମେ ଦେଖୁଛୁ। ଆଉ ଶିଷ୍ୟମାନେ କହୁଛନ୍ତି, "ହେ ପ୍ରଭୁ, ଆମେ ମଲୁ, ଆଉ ତୁମର ଚିନ୍ତା ନାହିଁ କି?" ଏ ଘଟଣା ଏଠି ଆମେ ଦେଖିବା ପାଇଁ ପାଉଛୁ। ତେବେ ଆସୁ, ଆମେ ଏଇଟା ଏବେ ଶେଷ, ପୁରା ଶେଷ ଆଡ଼କୁ ଆଇଲୁ। ମୁଁ କହି ଶେଷ କରିବା ପାଇଁ ଚାହିଁବି। ତେବେ ଏତିକି ମନେ ରଖିବା, ଖାଲି ଶୁଣି ଶୁଣି ନ ଯାଆନ୍ତୁ। ମାର୍କ ସୁସମାଚାର କାହା ପାଇଁ ଲେଖାଯାଇଛି? ଏଇଟା ଅଣଜିହୁଦୀ ମାନଙ୍କ ପାଇଁ, ଯେଉଁମାନେ କି ରୋମ ନିବାସୀ ମାନଙ୍କ ପାଇଁ। ଆହୁରି ଏଠି ସବୁଠୁ କମ୍ ଅଧ୍ୟାୟ ଅଛି, ଏଠି ଟିକେ ହିଁ ଅଧ୍ୟାୟ ଅଛି। ଆହୁରି କାହିଁକି ଟିକେ କାହିଁକି ଲେଖାଯାଇଛି ଜାଣିଛ? ଏ ରୋମରେ ଥିବା ଲୋକମାନେ ଶିକ୍ଷିତ ଲୋକମାନେ, ଟିକେ କହିଲେ ବେଶୀ ବୁଝିବେ, ବେଶୀ ବର୍ଣ୍ଣନା କରିବା ଦରକାର ନାହିଁ। ସେମାନେ ସାଙ୍ଗେ ସାଙ୍ଗେ ଜାଣିନେବା ଲୋକ, ସେଥିପାଇଁ ତାଙ୍କୁ ସର୍ଟକଟ୍ରେ ଆକା ଦରକାର ତାଙ୍କୁ। ହାଲେଲୁୟା। ତ ସେଥିପାଇଁ ତାଙ୍କୁ ସେମିତି ଭାବରେ ସେଟା ଲେଖାଯାଇଛି। ତେବେ ଆମେ ଦେଖୁ, ଏବେ ମୁଁ କହିବା ପାଇଁ ଚାହିଁବି, ତ ଏ ସମୁଦ୍ରକୁ ରୋମର ଥିବା ଅଣଜିହୁଦୀ ମାନେ କ'ଣ ବୋଲି କରି ମାନୁଛନ୍ତି? ନିଜର ଦେବତା ବା ନିଜର ପ୍ରଭୁ ବୋଲି କରି ସେମାନେ ମାନୁଛନ୍ତି। ଆଉ ଏଠି ଦେଖୁଛୁ, ଏ ସମୁଦ୍ରରେ ଅନେକ ଥର ଏମିତି ଦେଖାଯାଇଛି, ଅନେକ ଥର ବଡ଼ ବଡ଼ ଢେଉ, ବଡ଼ ଲହରୀ ଉଠିବା ଦ୍ୱାରା ଅନେକ ହାଦସା ବି ଏଠି ହେଇଯାଇଛି। ହୋଇପାରେ ଏଠି ଅନେକ ସମୟରେ ବହୁତ ବଡ଼ ଘୂର୍ଣ୍ଣିବାୟୁ ଉଠୁଥିବ, ଯାହାଦ୍ୱାରା କି ଏମାନେ ଡରି ଯାଇଥିବେ। ଆଉ ଅନେକ ଥର ଆମେ ପଢ଼ିଲେ ଜାଣିପାରୁଛୁ ଯେ ଏଇ ଯେଉଁ ସମୁଦ୍ରକୁ ଆମେ ଦେଖୁଛୁ, ଏଇଟା ଉଠି ଅନେକ ସମୟରେ ରୋମ ନିବାସୀ ମାନଙ୍କର ଅନେକ ଏରିଆକୁ ନିଜ ଚପେଟରେ ନେଇଯାଇଛି, ଅନେକ ବନ୍ୟା ବି ଅନେକ ଥର କରିଦେଇଛି, ଯାହାଦ୍ୱାରା କି ଏ ରୋମ ନିବାସୀ ମାନେ ଆକୁ ବାଧ୍ୟ ହେଇଗଲେ କ'ଣ କରିବା ପାଇଁ? ପୂଜା କରିବା ପାଇଁ। ଆଉ ସେବେଠୁ ଆଙ୍କର ପ୍ରଭୁ ବା ଗଡ୍ କ'ଣ ହେଇଗଲା? ଏ ସମୁଦ୍ର। ତେବେ ପ୍ରିୟ ଚର୍ଚ୍ଚ, ଏଠି ଦେଖୁଛୁ, ତେବେ ଏମାନେ ଆଙ୍କୁ କେବେରୁ ମାନି ଆସୁଛନ୍ତି? ଅନେକ ବର୍ଷ ଠାରୁ, ଅନେକ ଦିନ ଠାରୁ ଏମାନେ ସମୁଦ୍ରକୁ ନିଜର ପ୍ରଭୁ ଭାବରେ ମାନି ଆସୁଛନ୍ତି। ଆଉ ସେମାନେ ସେମିତି ମାନି ଆସୁଛନ୍ତି। ମୁଁ ସର୍ଟରେ ଶେଷ କରିବି। ତ ଏଠି ଦେଖୁଛୁ, ସେମାନେ ପ୍ରଭୁ ଭାବରେ ମାନି ଆସୁଛନ୍ତି। ଆହୁରି ଏବେ ପ୍ରଭୁ ସେଇଠି ହିଁ ନେଇକରି ଶିଷ୍ୟମାନଙ୍କୁ କ'ଣ କରୁଛନ୍ତି? ଯାଉଛନ୍ତି। ଆଉ ଯାଉଥିବା ସମୟ ସମସ୍ୟା କ'ଣ ଦେଖୁଛୁ ଆମେ? ବହୁତ ବଡ଼ ଝଡ଼, ବହୁତ ବଡ଼ ତୁଫାନ। ଆଉ ସେତେବେଳେ ଯେତେବେଳେ ବହୁତ ଝଡ଼ ଉଠିଲା, ଶିଷ୍ୟମାନେ କ'ଣ ହେଲେ? ଡରିଗଲେ। କାହିଁକି ହୋଇପାରେ ଶିଷ୍ୟମାନେ ବି ହୋଇପାରେ ଜାଣିଥିବେ ଯେ ଏଇଟା ହେଉଛି ଏ ରୋମ ନିବାସୀ ମାନଙ୍କର କ'ଣ ଦେବତା। ହୋଇପାରେ ଏଠି ଯେଉଁ ଢେଉ ଉଠୁଛି ଅନେକ ଥର ଅନେକ ଲୋକଙ୍କର ଜୀବନ ନେଇଯାଇଛି, କାଳେ ଆମେ ବି କ'ଣ ହେବୁ, ମରିବୁ। ସେଥିପାଇଁ ସେ ତାଙ୍କେ କହୁଛନ୍ତି ପ୍ରଭୁ ଆମେ ମରିଯିବୁ ଏବେ, ତୁମର ଟିକେ ବି ଚିନ୍ତା ନାହିଁ। କିନ୍ତୁ ମୁଁ କହିବା ପାଇଁ ଶେଷ କରିବା ପାଇଁ ଚାହିଁଲି। ଆଉ ଯେତିକି ବେଳେ ଝଡ଼ ତୁଫାନ ଯେତିକି ବେଳେ ଜୋରସୋର ହେଉଛି, ତ ଆମର ବିଷୟ ହେଉଛି ଯୀଶୁ କାହିଁକି ପ୍ରଭୁମାନଙ୍କର ପ୍ରଭୁ। ତ ଏଇଠି ଦେଖୁଛୁ ଯୀଶୁ କ'ଣ କଲେ, ଯେତିକି ବେଳେ ମୁଁ କ'ଣ କହିବା, ମୁଁ ତିନିଟା ଅନ୍ୟମାନଙ୍କ ଦେବତା ନାଁ କହିଲି, ଗୋଟେ ହେଉଛି ବର୍ଷା, ଗୋଟେ ହେଉଛି ତୁଫାନ, ଆଉ ଗୋଟେ ହେଉଛି ସମୁଦ୍ର, ଯେଉଁଟାକି ଏଠି ଆମେ ସେଇଟା ଦେଖିବା ପାଇଁ ପାଉଛୁ। ଆଉ ଯେତିକି ବେଳେ ଶିଷ୍ୟମାନେ କହିଲେ, ସେତେବେଳେ ଯୀଶୁ ଉଠିଲେ ଆଉ କ'ଣ କହିଲେ, ତୁଫାନକୁ କ'ଣ କହିଲେ, ହେ ତୁଫାନ ଚୁପ୍ କର। ଆଉ ସେତେବେଳେ ତୁଫାନ କ'ଣ ହେଲା, ଚୁପ୍ ହେଇଗଲା। ମୋ କଥା ବୁଝିପାରିଲେ କି? ହାଲେଲୁୟା। ବୋଧେ ଟିକେ ଯେମିତି ବୁଝିବା କଥା ସେମିତି ହେଇପାରିଲା ନାହିଁ ବୋଧେ। ପ୍ରଭୁ କାହାକୁ ଧମକ ଦେଲେ? ପବନ କିଏ ବୋଲି ମାନୁଛନ୍ତି ଲୋକମାନେ? କ'ଣ ବୋଲି? ହଁ, ଦେବ ବୋଲି ମାନୁଛନ୍ତି। ଏଥିପାଇଁ ଯୀଶୁଖ୍ରୀଷ୍ଟ ହେଉଛନ୍ତି କ'ଣ? ହାଲେଲୁୟା। ନିହାତି ଆମେ ହସିପାରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା। ହାଲେଲୁୟା। ଏଥିପାଇଁ ପ୍ରଭୁ ଦେବମାନଙ୍କର ଦେବ, ସେ ଏକଲା ହିଁ ପରମେଶ୍ୱର, ସେ ସୃଷ୍ଟିର ସ୍ରଷ୍ଟା, ଏ ବାୟୁର ସୃଷ୍ଟିକର୍ତ୍ତା, ଏ ସମୁଦ୍ରର ସୃଷ୍ଟିକର୍ତ୍ତା, ଏ ଝଡ଼ ବର୍ଷାର ବି ସୃଷ୍ଟିକର୍ତ୍ତା, ଆଉ ସେ ହିଁ ଏକଲା ପ୍ରଭୁ, ସେ ହିଁ ଏକଲା ଗୌରବ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। ସେଥିପାଇଁ ସେ କହିଲେ, ଯାହାକୁ ଲୋକମାନେ କହୁଛନ୍ତି, ଆମର ଦେଶରେ ବି ଦେଖୁଛୁ ଆମେ, ସେମାନେ ବି କହୁଛନ୍ତି ହଁ ଏଇଟା ଆମର ପ୍ରଭୁ ହେଇଥିବ ପରା ବୋଲି, ସେମାନେ ଗୋଟେ ଶକ୍ତି ଦେଖିକରି ଭକ୍ତି କରିବା ପାଇଁ ଲାଗୁଛନ୍ତି। କିନ୍ତୁ ପ୍ରଭୁ କହିଲେ ହେ ତୁଫାନ ଚୁପ୍ କର। ଆଉ ତୁଫାନ କ'ଣ ହେଇଗଲା? ଚୁପଚାପ ହେଇଗଲା। ଲାଷ୍ଟ କଥା ଅଛି କହିକରି ମୁଁ ଶେଷ କରିବା ପାଇଁ ଯିବି। ଆଉ ସେକେଣ୍ଡରେ କ'ଣ, ବର୍ଷାକୁ ବି କହୁଛନ୍ତି ନା, ବର୍ଷାକୁ ବି ପରମେଶ୍ୱର କ'ଣ କଲେ, ଆଦେଶ ଦଉ ଦଉ ବର୍ଷା ବି କ'ଣ ହେଇଗଲା, ବନ୍ଦ ହେଇଗଲା। ହାଲେଲୁୟା। ଆଉ ସମୁଦ୍ର ବି କ'ଣ ହେଲା, ଚୁପ୍ ହେଇଗଲା, ସୁନସାନ ହେଇଗଲା। ହାଲେଲୁୟା। ତେବେ ପ୍ରିୟ ଯାହାକୁ ଲୋକମାନେ, ଏବେ ମୁଁ ଶେଷ କଥା କହିବା ପାଇଁ ଯାଉଛି, ତ ଯାହାକୁ ଏ ରୋମ ନିବାସୀ ମାନେ ନିଜର ଦେବ ବୋଲିକି ମାନୁଥିଲେ, ଯାହାକୁ ଡରୁଥିଲେ, ଯାହାକୁ ଦିନ ରାତି ଭୟଭୀତ ହେଇକି ଜୀବନ ଅତିବାହିତ କରୁଥିଲେ, ଏଠି ଦେଖୁଛୁ ଯେ ସେ କେତେ ଅଦ୍ଭୁତ ଆଉ କେତେ ମହାନ ପରମେଶ୍ୱର। ହାଲେଲୁୟା। ଏବେ ରୋମ ନିବାସୀ ମାନେ କ'ଣ ଚିନ୍ତା କରିବେ ସେଇଟା ଟିକେ ଆମେ ଭାବିବା। ଆମେ କ'ଣ ଭାବିବେ ସେମାନେ? ଏବେ ରୋମ ନିବାସୀ ମାନେ କ'ଣ ଚିନ୍ତା କରିବେ? କିଛି ଚିନ୍ତା କରିବେ ନାହିଁ କି? କ'ଣ ଚିନ୍ତା କରିବେ? ବଢ଼ିଆ ବିଷୟ। ମୁଁ ଯେଉଁଟା ଚାହୁଁଛି ସେଇଟା କହିଲେ ଶେଷ କରିବା ପାଇଁ ଚାହିଁବି। ଠିକ୍ କହିଲେ। ରୋମ ନିବାସୀମାନଙ୍କର ଯେତେ ଲୋକ ଅଛନ୍ତି ସମସ୍ତଙ୍କ ମନରେ କ'ଣ ଭାବନା ଆସିବ ଏବେ? ହାଲେଲୁୟା। ମୁଁ କହିଦେଉଛି ସେମାନେ କ'ଣ ଭାବିଥିବେ। ଅନେକ ବର୍ଷରୁ ତାଙ୍କେ ଯାହାକୁ ପ୍ରଭୁ ବୋଲି କରି ମାନୁଥିଲେ, ସେମାନେ ଭାବୁଥିଲେ ଆମର ପ୍ରଭୁଠୁ ଆଉ କିଏ ବଡ଼ ପ୍ରଭୁ ନାହାନ୍ତି, ଆମର ଦେବତା ଠାରୁ ଆଉ ବଡ଼ କେହି ନାହାନ୍ତି, ଆମେ ଯାହାର ପୂଜା କରୁଛୁ ତାର ପରି ଆଉ କେହି ନାହାନ୍ତି, ଯାହାର ସାହାଯ୍ୟରେ କି ଆମର ସବୁ ଚାଷ ହେଉଥିଲା, ଯାହା ସାହାଯ୍ୟରେ କି ଆମେ ଆମର ଉପକାର ହେଉଥିଲା, ତାଙ୍କର ଛଡ଼ା ଆହୁରି କେହି ନାହାନ୍ତି ଭାବୁଥିଲେ। ଏବେ କିଏ ଅଛନ୍ତି? ଜଣେ କୋଉଠି ଅଛନ୍ତି ଏବେ? ତାଠାରୁ ବଢ଼ି କରି ଜଣେ ଅଛନ୍ତି। ହାଲେଲୁୟା। ତେବେ ପ୍ରଭୁ ଚମତ୍କାର ଯଦି କିଛି କରୁଛନ୍ତି, ବିନା କଥା କହିକରି ସେ ନିଜକୁ ପ୍ରକାଶ କରୁଛନ୍ତି ଯେ ଆମେ ହେଉଛୁ ଦେବର ମାନଙ୍କର ଦେବ, ଆମେ ପ୍ରଭୁ ମାନଙ୍କର ପ୍ରଭୁ, ଆମେ ସ୍ୱର୍ଗରୁ ଆସିଥିବା ପ୍ରଭୁ ବୋଲି ସେ ନିଜକୁ ପ୍ରକଟ କରିବା ପରମେଶ୍ୱର। ହାଲେଲୁୟା। ଲୋକମାନଙ୍କର ବୁଦ୍ଧି କାମ କରିବ ନାହିଁ ତାଙ୍କର ଆଶ୍ଚର୍ଯ୍ୟ କର୍ମ ବିଷୟରେ ଯଦି ଭାବିବା ପାଇଁ ଲାଗିବେ। ଲୋକମାନେ ତାଙ୍କର ଜନ୍ମ ବିଷୟରେ ଭାବି ଲୋକ ଯୁକ୍ତି କରିବେ ସିନା, ତାଙ୍କର ସହିତ ସମାନ ହେଇପାରିବେ ନାହିଁ, କାରଣ ସେ ସେମିତି ଅଦ୍ଭୁତ ପରମେଶ୍ୱର। ହାଲେଲୁୟା। Praise the Lord. ଦେଖ ଏବେ ତାଙ୍କର ଭିତରେ ଗୋଟେ ବହୁତ ବଡ଼ ଗୁଳିଆ ଘାଣ୍ଟିଆ ସୃଷ୍ଟି ହେଇଯାଇଥିବ। ଆଉ ସେମାନେ ଭାବୁଥିବେ, ଆମେ ଯାହାକୁ ଡରୁଥିଲୁ ତାଠାରୁ ଆଉ କିଏ ମହାନ ଅଛନ୍ତି, ତାଠାରୁ କିଏ ଆଉ ଶ୍ରେଷ୍ଠ ପ୍ରଭୁ ଅଛନ୍ତି, ତାଠାରୁ ଆଉ କିଏ ବଢ଼ି କରି ଅଛନ୍ତି। ହାଲେଲୁୟା। ତ ପ୍ରିୟ ଚର୍ଚ୍ଚ, ସେ ପ୍ରଭୁମାନଙ୍କର ପ୍ରଭୁ। ହାଲେଲୁୟା। ତ ଏଠି ଆମେ ସେଇଟା ଦେଖୁଛୁ ଯେ ଯେ କି ଦେବମାନଙ୍କର ଦେବ ଆଉ ପ୍ରଭୁମାନଙ୍କର ପ୍ରଭୁ। ତେବେ ଏବେ ରୋମ ନିବାସୀ ମାନେ ନିହାତି ଏବେ କ'ଣ କରିବେ? ସେଠି କେହି ବି ପ୍ରଭୁଙ୍କୁ ଜାଣିବେ ନାହିଁ କି? ନିହାତି ଜାଣିବେ। ହାଲେଲୁୟା। ମୁଁ ଆଉ ଗୋଟେ ବିଷୟ ଭୁଲିଗଲି। ଏ କଥା କହୁ କହୁ ମୋର ଯେଉଁଟା ମୁଁ ସ୍ଥିର କରିଥିଲି କହିବି ବୋଲି, ସେଇଟା ମୋର ଟିକେ ଧ୍ୟାନ ଭଟକିଗଲା। ଯଦି ମନେ ପଡ଼ିଲେ ମୁଁ କହିବି, ନହେଲେ ମୋ ଟାଇମ୍ ହେଇଗଲା, ଶେଷ କରିବାକୁ ମୁଁ ଚାହିଁବି। ହାଲେଲୁୟା। ତ ଏଥିପାଇଁ ଯୀଶୁଖ୍ରୀଷ୍ଟ ହେଉଛନ୍ତି କ'ଣ? ପ୍ରଭୁମାନଙ୍କର ପ୍ରଭୁ। ତାଙ୍କ ଛଡ଼ା ଆଉ ଅଦ୍ୱିତୀୟ କେହି ବି ନାହାନ୍ତି। ହାଲେଲୁୟା। ସେ ସ୍ୱୟଂ ପ୍ରଭୁ। ଆହୁରି ଗୋଟେ ପଦ ପଢ଼ୁଛୁ, ଶେଷ କରିଦେବି ମୁଁ। ଆଉ ଗୋଟେ ପଦ ଆମେ ପଢ଼ୁଛୁ। ଦେଖ, ଏସବୁ ଲୋକ ପ୍ରଭୁ ମାନୁଛନ୍ତି, କିନ୍ତୁ ସେ ସବୁର ସୃଷ୍ଟିକର୍ତ୍ତା। ଆଉ ଯଦି ଲୋକମାନଙ୍କର କଥା ଅନୁସାରେ ଆମେ ଯଦି ଦେଖିବା, ସେଇ ରୋମ ନିବାସୀମାନଙ୍କର ଚିନ୍ତାକୁ ଯଦି ଆମେ ଟିକେ ଭାବିବା ପାଇଁ ଚେଷ୍ଟା କରିବା ବୋଲେ ଆମେ ଜାଣିପାରିବା ଯୀଶୁ ଏବେ କ'ଣ କରୁଛନ୍ତି। ଆଉ ଗୋଟେ ପଦରେ ଆମେ ପଢ଼ୁଛୁ, ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ପାଣିରେ ଚାଲୁଛନ୍ତି। ତେବେ ଯାହାକୁ ସେମାନେ ଦେବତା ବୋଲୁଥିଲେ, ସେ ଏବେ କୋଉଠି ଅଛନ୍ତି? କେତେ ଲୋକ ଭଲରେ ବୁଝିଲେ? କୋଉଠି ଅଛନ୍ତି? ଗୋଡ଼ ତଳେ ଅଛନ୍ତି। କାର ଗୋଡ଼ ତଳେ? ହାଲେଲୁୟା। ଏଥିପାଇଁ ସେ କ'ଣ? ପ୍ରଭୁମାନଙ୍କର ପ୍ରଭୁ। ହାଲେଲୁୟା। ତ ପ୍ରିୟ ଚର୍ଚ୍ଚ, ଏଇ ସମୁଦ୍ରରେ ଚାହେ ଯେତେ ବଡ଼ ଝଡ଼ ଉଠୁ, ଚାହେ ସଂସାରରେ ତୁମର ଜୀବନରେ ଯେତେ ବଡ଼ ପରିଶାନି ଉଠୁ, ଏ ସଂସାରରେ ଯେତେ ବଡ଼ ଭୟାନକ ଭୟ ତୁମକୁ ଭୟ ଦେଖାଅ, ଯଦି ସେଇ ପ୍ରଭୁ ଯାହାକୁ ଆମେ ଇମାନୁଏଲ ପ୍ରଭୁ ବୋଲି କହୁଛୁ, ଯଦି ସେ ତୁମର ସହିତ ଅଛନ୍ତି, ତେବେ ଯଥେଷ୍ଟ। ହାଲେଲୁୟା। ସେ ତୁମ ସବୁ ଝଡ଼କୁ ଗୋଟେ ଶବ୍ଦ କାଫି। କାରଣ ସେ ସେମାନେ ପ୍ରଭୁ ତ ନୁହନ୍ତି, ସେମାନେ ସୃଷ୍ଟି, କିନ୍ତୁ ତାଙ୍କର ଗୋଟେ ଶବ୍ଦ କାଫି। ହାଲେଲୁୟା। ତେବେ ଆମେ ଅନେକ ସମୟରେ ଭାବୁଛୁ, ପ୍ରଭୁ, କ'ଣ ତୁମେ ଆମର ପାଇଁ ଚିନ୍ତା କରୁନ କି? ପ୍ରଭୁ, କେତେ ଝଡ଼ ମୋର ଜୀବନରେ, କେତେ ସମସ୍ୟା ମୋର ଜୀବନରେ। ଦେଖ, ଆମେ ଯଦି ଡଙ୍ଗାକୁ ବିଶ୍ୱାସ ବୋଲି ବି କିଛି ସମୟ ପାଇଁ ଆମେ ବୁଝି ନେବା, ମୋର ବିଶ୍ୱାସ ବି କମଜୋର ହେଇଯାଉଛି, ମୋର ବିଶ୍ୱାସ ରୂପକ ଡଙ୍ଗା ବି ବୁଡ଼ିଲା ପରି ହେଇଯାଉଛି, ଏବେ ଆଉ ବଞ୍ଚିଲା ପରି କିଛି ହେଉନାହିଁ, ମୁଁ ତ ପ୍ରଭୁଙ୍କ ସହିତ ଚାଲୁଛି ମାତ୍ର ହେଲେ ବି କିଛି ହେଉନାହିଁ, ଏମିତି ଭାବି ଯଦି ବି ଡରୁଛୁ ଆମେ, ଏତେ ବଡ଼ ବଡ଼ ତରଙ୍ଗ ଗୁଡ଼ିକ ଦେଖି, ଏତେ ବଡ଼ ବଡ଼ ଢେଉ ଦେଖି, ଏତେ ବଡ଼ ସମୁଦ୍ରର ଗର୍ଜନକୁ ଦେଖି, ସମୁଦ୍ର କହିଲେ ଆମେ ଯଦି ଆତ୍ମିକତାରେ ବର୍ଣ୍ଣନା କରିବା, ଏ ସଂସାର, ସେଇଟା ସଂସାରର ଗର୍ଜନ, ସଂସାରର ସମସ୍ତ ବିଭିନ୍ନ ପ୍ରକାର ପରିସ୍ଥିତି ଗୁଡ଼ିକ, ବିଭିନ୍ନ ପ୍ରକାର କ'ଣ କହିବା ସମସ୍ୟା ଗୁଡ଼ିକ ଅନେକ ସମୟରେ ଆମର ବିଶ୍ୱାସ ଜୀବନକୁ ବି କ'ଣ କରିବ? ଆଘାତ କରିବ। କିନ୍ତୁ ମନେ ରଖୁ, ଯେଉଁ ପ୍ରଭୁଙ୍କ ସେବା କରୁଛ ସେ ପ୍ରଭୁ ନୁହନ୍ତି, ମାତ୍ର ସେ କ'ଣ? ପ୍ରଭୁମାନଙ୍କର ପ୍ରଭୁ। ହାଲେଲୁୟା। ମୋତେ ଏମିତି କହିଲେ ବହୁତ ଭଲ ଲାଗୁଛି ଯେ ସେ କେବଳ ଏକଲା ହିଁ ପ୍ରଭୁ। ହାଲେଲୁୟା। ତାଙ୍କ ଛଡ଼ା ଆଉ ଦ୍ୱିତୀୟ କେହି ବି ନାହିଁ, ଆଉ କେହି ହେଇ ବି ପାରିବେ ନାହିଁ, କାରଣ ସେ ହିଁ କେବଳ ଏକଲା ପ୍ରଭୁ। ହାଲେଲୁୟା। ସେ ତାଙ୍କର ଛଡ଼ା ଆହୁରି କେହି ବି ନାହାନ୍ତି। ବୁଝିଲ? ତେବେ ପରମେଶ୍ୱରଙ୍କର ସ୍ତୁତି ହଉ। ମୁଁ ଲମ୍ବା କଲେ ଆଉ ଲମ୍ବା ହେଇଯିବ। ସେଇ ପ୍ରଭୁ ଆପଣଙ୍କର ସହିତ ଅଛନ୍ତି। ବୁଝିଲ? ସେ ଆପଣ ସେ କେବେ ନିଦ୍ରା ଯିବା ପରମେଶ୍ୱର ନୁହନ୍ତି, ସେ କେବେ ବି ଘୁମାଇବା ପରମେଶ୍ୱର ନୁହନ୍ତି। ସେ ଆପଣଙ୍କ ପାଇଁ ଚିନ୍ତା କରୁନାହାନ୍ତି କି? ପକ୍କା ଚିନ୍ତା କରୁଛନ୍ତି। ତମେ ଚିନ୍ତା ନ କଲେ ବି ସେ ଚିନ୍ତା କରୁଛନ୍ତି, ଆଉ ସେ ତୁମର ସହିତ ଥିଲେ। ଆଉ ସବୁଠୁ ବଡ଼ କଥା, ଏ ଦିନରେ ଆମେ ବହୁତ ଶୁଣିଥିବୁ, ମୁଁ ସେଇଟା ଯୋଡ଼ିବା ପାଇଁ ଚାହିଁବି ଯେ ଇମାନୁଏଲ ପ୍ରଭୁ, ଅର୍ଥାତ୍ ଆମର ସହିତ ରହିବା ପରମେଶ୍ୱର, ସେ ଆପଣଙ୍କର ସହିତ ସବୁବେଳେ ରହିବେ। ତୁମେ କ'ଣ କହିବା, ତୁମର ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ଝଡ଼, ପ୍ରତ୍ୟେକ ତୁଫାନରେ, କାରଣ ସେ ପ୍ରଭୁମାନଙ୍କର ପ୍ରଭୁ। ଆଉ ପ୍ରଭୁ ଯଦି ଆମର ସପକ୍ଷ, ତେବେ ଆମର ବିପକ୍ଷ ଆହୁରି କେହି ବି ହେଇପାରିବେ ନାହିଁ। ସେଥିପାଇଁ ସେ ପ୍ରଭୁମାନଙ୍କର ପ୍ରଭୁ। ହାଲେଲୁୟା। ତେବେ ପ୍ରିୟ, 40 ଦିନ ପର୍ଯ୍ୟନ୍ତ ଆମେ ଅନେକ ବିଷୟ ଶୁଣିଲୁ। ତ ସେଥିପାଇଁ ସେ ପ୍ରଭୁମାନଙ୍କର ପ୍ରଭୁଙ୍କୁ ଆମେ କ'ଣ କରିବା? ଚୁମ୍ବନ କରିବା। ସେ ପ୍ରଭୁମାନଙ୍କର ପ୍ରଭୁଙ୍କୁ ଆମେ ଜାଣିବା। ସେତେବେଳେ ଶିଷ୍ୟମାନେ କହିଲେ, ଆରେ, ଏଇଟା କେମିତି ବ୍ୟକ୍ତି ଯାହାର କଥା କିଏ ମାନୁଛନ୍ତି? ପବନ ବି ମାନୁଛି, ତୁଫାନ ମାନୁଛି, ଝଡ଼ ସମୁଦ୍ର ବି ମାନୁଛନ୍ତି। ହାଲେଲୁୟା। ତେବେ ଆପଣମାନେ ବହୁତ ସାମର୍ଥ୍ୟ ଅଟନ୍ତି। ହାଲେଲୁୟା। କାରଣ ପ୍ରଭୁ ଯେମିତି ପାଣିରେ ଚାଲିଲେ, ଶିଷ୍ୟ ବି ତ ସେ ପାଣିରେ କ'ଣ କଲେ? ଚାଲିଲେ। ତ ଆମେ ବି ସେ ସବୁ ଅଧିକାର ପ୍ରଭୁ ଆମକୁ ବି ଦେଇଛନ୍ତି। ତେବେ ଆସୁ, ସେ ପ୍ରଭୁଙ୍କର ସହିତ ଆହୁରି ବି ଆନନ୍ଦ ସହିତ ଆମେ ଜଡ଼ିତ ହୋଇଯିବା ଆଉ ତାଙ୍କୁ ଆମେ ପ୍ରେମ କରିବା ପାଇଁ ଲାଗିବା, ତାଙ୍କୁ ଆମେ ଚୁମ୍ବନ କରିବା ପାଇଁ ଲାଗିବା। କହିବା, ପ୍ରଭୁ, ତୁମେ ପ୍ରଭୁମାନଙ୍କର ପ୍ରଭୁ ଅଟ, ତୁମେ ମୋର ଠାରୁ ପ୍ରେମ ପାଇବା ପାଇଁ ତୁମେ ଯୋଗ୍ୟ ଅଟ। ପ୍ରଭୁ, ତୁମେ ଯୋଗ୍ୟ ପ୍ରଭୁ ବୋଲି ମୁଁ ତୁମକୁ ପ୍ରେମ କରିବା ପାଇଁ ଚାହୁଁଛି। ଆସୁ, ଆମେ ନିଜକୁ ଦେଇଦେବା ଆଉ ପ୍ରାର୍ଥନା କରିବା ଆଉ ଶେଷ କରିବା। ଆସୁ, ଆମେ ସମସ୍ତେ ପ୍ରାର୍ଥନା କରିବା।